ନମସ୍କାର ଜୟ ମା ମଙ୍ଗଳା ଆଜି ଆମେ ଆସିକି ପହଞ୍ଚିଛୁ କାକଟପୁର ମା ମଙ୍ଗଳାଙ୍କ ମନ୍ଦିର ନିକଟରେ ଦେଖନ୍ତୁ ଜୟ ମା ମଙ୍ଗଳା ଜଗତ ଜନନୀ ମା ମଙ୍ଗଳାଙ୍କ ନିକଟରେ ଆଜି ଆମେ ଆସିକି ପହଞ୍ଚିଛୁ କାକଟପୁର ମା ମଙ୍ଗଳା ଏଠାରେ କେମିତି ପୂଜା ପାଇଲେ ସମ୍ପୂର୍ଣ୍ଣ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ ମୋ ସହିତ ମାଆଙ୍କର ରହସ୍ୟ ଇତିହାସ କିମ୍ବଦନ୍ତୀ ଆଜି ଜାଣିବା ଜୟ ମା ମଙ୍ଗଳା ମା ମା ଅକ୍ଷରର ଶେଷ ନାହିଁ ମା ଥରେ ଡାକିଦେଲେ ମା ଆ ଲାଷ୍ଟକୁ ଆ ଶୁଭୁଛି ସେ ମା ତା ପଣତକାନିରେ ସାରା ଜଗତକୁ ସେ ଘୋଡ଼େଇକି ରଖିଛି ମା ମଙ୍ଗଳା ଦେଖନ୍ତୁ ଗାଡ଼ି ପୂଜା ଚାଲିଛି ମା ମଙ୍ଗଳାଙ୍କର ବାହାରର କିଛି ଦୃଶ୍ୟ ମା ମଙ୍ଗଳାଙ୍କର ଏଣ୍ଟ୍ରି ଗେଟ୍ ମନ୍ଦିର ଭିତରକୁ ପ୍ରବେଶ କରିବା ପୂର୍ବରୁ ଏ ଗେଟ୍ଟି ଦେଇକି ଆପଣ ମା ମଙ୍ଗଳାଙ୍କ ପାଖକୁ ଯିବେ ଜୟ ମା ମଙ୍ଗଳା ଜୟ ମା ମଙ୍ଗଳା ଭାଗ୍ୟରେ ଥିଲେ ଆଜ୍ଞା ମା ମଙ୍ଗଳାଙ୍କୁ ଦେଖିବାକୁ ମା ମଙ୍ଗଳାଙ୍କର ଦର୍ଶନ ମିଳେ ପୂର୍ବରୁ ଇତିହାସ ଓ କିମ୍ବଦନ୍ତୀ କୁହେ କି ମା ମଙ୍ଗଳା ଏଠାରେ ଥିବା ପ୍ରାଚୀ ନଦୀ ଗର୍ଭ ଭିତରେ ମା ମଙ୍ଗଳା ଲୁଚିକି ଥିଲେ ବୁଡ଼ିକି ଥିଲେ ଏଠି ଦେଖନ୍ତୁ ଭକ୍ତମାନେ ଶଙ୍ଖା ସିନ୍ଦୁର କେତେ ମାତ୍ରାରେ ବାନ୍ଧିଛନ୍ତି ଦେଖନ୍ତୁ ଶଙ୍ଖା ସିନ୍ଦୁର ଛିଟ କେତେ ମାତ୍ରାରେ ବନ୍ଧା ହେଇଛି ମଝିରେ ଗଛଟି ଅଛି ଚାରିପଟ ଶଙ୍ଖା ଛିଟ କଉଡ଼ି ଫୁଲ ଅତି ଚମତ୍କାର ଦେଖନ୍ତୁ ମା ମଙ୍ଗଳା କାକଟପୁରରେ ପୂଜା ପାଉଛନ୍ତି ଜୟ ମା ମଙ୍ଗଳା କାକଟପୁରେ ତୁ ମା ମଙ୍ଗଳା ଇତିହାସ କହେ କିମ୍ବଦନ୍ତୀ କୁହେ ପ୍ରାଚୀ ନଦୀ ଭିତରେ ମା ମଙ୍ଗଳା ବୁଡ଼ିକି ରହିଥିଲେ ଗୋଟେ ଡଙ୍ଗାଳିଆ ଡଙ୍ଗା ନେଇକି ପ୍ରାଚୀ ନଦୀ ଭିତରକୁ ଯାଇଥିଲା ବହୁତ ଜୋର ବର୍ଷା ପବନ ଆସିଲା ତା ଡଙ୍ଗାଟି ଭାସିବାକୁ ଜୋର ଭାସିବାକୁ ଲାଗିଲା ସେ ମା ମଙ୍ଗଳାକୁ ସ୍ମରଣ ପ୍ରାର୍ଥନା କଲା ଡାକିଲା ହେ ମା ମୋତେ ରକ୍ଷା କରେ ସେଠାରୁ ତା ଡଙ୍ଗାଟି ଆଉ କୁଆଡ଼େ ଭାସିଲାନି ସେଇଠି ସ୍ଥିର ହୋଇକି ରହିଗଲା ସେ ପୁରା ଆଶ୍ଚର୍ଯ୍ୟ ହୋଇଗଲା ସେଠେଇ ରାତିଟା ରହିଲା ରାତିରେ ମା ମଙ୍ଗଳା ତାକୁ ସ୍ୱପ୍ନେଇଲେ କି ତୁ ଯେଉଁଠି ଡଙ୍ଗା ରଖିଛୁ ତା ତଳେ ମୁଁ ଅଛି ସେଠୁ ସକାଳୁ ଡଙ୍ଗା ନେଇକି ଘରକୁ ଆସିଲା ଗାଁ ଲୋକଙ୍କୁ ଆଗରୁ କାକଟପୁର ଗାଁ ମଙ୍ଗଳପୁରରୁ ନାଁରେ ସମସ୍ତେ ଜାଣୁଥିଲେ କାକଟପୁର ହୋଇନଥିଲା ସମସ୍ତଙ୍କୁ ଡାକି ନେଇକି ମା ମଙ୍ଗଳାଙ୍କୁ ଉଦ୍ଧାର କଲେ ମା ମଙ୍ଗଳା ସେଠୁ ଆସିକି ଏଠାରେ ପୂଜା ପାଇଲେ ମଙ୍ଗଳପୁରରେ କିଛିଦିନ ଗଲା ପରେ ଯେଉଁଠି ମା ମଙ୍ଗଳାଙ୍କୁ ଉଦ୍ଧାର କରିଥିଲେ ପାଳିଥିଲେ ଆଣିଥିଲେ ଅତି ଚମତ୍କାର ମୟୂର ମା ମଙ୍ଗଳାଙ୍କ ମନ୍ଦିର ଭିତରେ ବିକା ଯାଉଛି ସେଇଠାରେ ଗୋଟେ କାକ ଯାଇକି ବୁଡ଼ିଲା ଲୋକମାନେ ସମସ୍ତେ ଦେଖିଲେ ସେ କାକଟି ଆଉ ଫେରିଲାନି ସେଇଠି ବୁଡ଼ିଲା କିଛିଦିନ ଗଲା ପରେ ଆଉ ଫେରିଲାନି ସେଇ କାକ ନାଁରେ ଏ କାକଟପୁର ଗାଁ ନାଁ ହେଲା ସମସ୍ତେ ଆମେ ଜାଣୁଛେ କାକଟପୁର ମା ମଙ୍ଗଳା ପ୍ରବଳ ଦୀପ ଥୁଆ ହେଇଛି ଆଉ ମୟୂର ପୁଚ୍ଛ ପ୍ରବଳ ମାତ୍ରାରେ ଥୁଆ ହେଇଛି ଏ ହେଉଛି ବାହାରର ଦୃଶ୍ୟ ମା ମଙ୍ଗଳାଙ୍କ ବାହାରର ଦୃଶ୍ୟ ବହୁତ କିଛି ରହସ୍ୟ ଇତିହାସ ଅଛି ଏଠାରେ ଗୋଟେ ଶିଳା ଅଛି ମା ମଙ୍ଗଳା ସବୁଦିନ ରାତି ଅଧରେ ପ୍ରଭୁ ଜଗନ୍ନାଥ ପାଖକୁ ଯାଆନ୍ତି ଫେରିବା ପରେ ସେଇ ଶିଳାରେ ବସିକିରି ବିଶ୍ରାମ ନିଅନ୍ତି ଭିତରକୁ କ୍ୟାମେରା ଆଲାଉ ନାହିଁ ଫଟୋ ଉଠିବା ଆଲାଉ ନାହିଁ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ମା ମଙ୍ଗଳାଙ୍କର ରହସ୍ୟ ଇତିହାସ ବିଷୟରେ ଜାଣିଥିବେ ଜାଣିବାକୁ ପାଇଥିବେ ଏ ଭିଡ଼ିଓଟି ଯେଉଁମାନେ ବି ଦେଖୁଛନ୍ତି ମା ମଙ୍ଗଳା ସମସ୍ତଙ୍କର ମଙ୍ଗଳ କରନ୍ତୁ ଖୁସିରେ ରଖନ୍ତୁ ସମସ୍ତଙ୍କୁ ଖୁସି ଦିଅନ୍ତୁ ଜୟ ମା ମଙ୍ଗଳା ଆପଣ ମା ମଙ୍ଗଳାଙ୍କୁ ଦର୍ଶନ କରନ୍ତୁ କେତେ ସୁନ୍ଦର ମା ଜୟ ମା ମଙ୍ଗଳା ରହିଲି ଜୟ ମା ମଙ୍ଗଳା